ମୁନିଗୁଡ଼ା ସହରର ଅଧିକାଂଶ ଡ୍ରେନ୍ ଚୁକ୍, ତେବେ ଏଠି ପ୍ରଶ୍ନ ଉଠୁଛି ଏହି ଅଞ୍ଚଳରେ ଡେଙ୍ଗୁ ସଂକ୍ରମଣ ପାଇଁ ଏହା କାରଣ ନୁହେଁ ତ? ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରରେ କରୋନା ସାଙ୍ଗକୁ ଡେଙ୍ଗୁ ଆତଙ୍କ ସାଧାରଣ ଜୀବନଯାତ୍ରାକୁ ଦୋହଲାଇ ଦେଉଛି। କରୋନାର କରାଳତା ମଧ୍ୟରେ ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଯାଇଥିଲା ବସ୍ତି ବାସିନ୍ଦାଙ୍କ ସ୍ଥିତି ଅବସ୍ଥିତି। ଆଜିକୁ 2 ମାସ ହେବ ମୁନିଗୁଡ଼ା ଟିକରପଡ଼ାର ଗରିବ ଲୋକମାନେ କହୁଥିଲେ ଆମ ବସ୍ତିରେ ଡେଙ୍ଗୁ ହେଉଛି, ଆମକୁ ରକ୍ଷା କର, ଆମେ ବଞ୍ଚିବାକୁ ଚାହୁଁଛୁ। କିନ୍ତୁ ପ୍ରଶାସନ ଜୋର ଦେଇ କହୁଥିଲେ ଏମାନଙ୍କୁ ଡେଙ୍ଗୁ ହୋଇନାହିଁ, ବରଂ ଟାଇଫଏଡ୍, ମ୍ୟାଲେରିଆ, କିଡ୍ନୀ ରୋଗରେ 2 ମାସରେ 15 ଜଣ ଲୋକ ମରିଛନ୍ତି। ହେଲେ ରକ୍ତ ପରୀକ୍ଷା ରିପୋର୍ଟ ଆସିବା ପରେ ପ୍ରଶାସନର ଆଖି ଖୋଲିଯାଇଛି। ଆରମ୍ଭ ହୋଇଛି ଚିକିତ୍ସା ଓ ସ୍ୱଚ୍ଛତାର କାର୍ଯ୍ୟକ୍ରମ। ମୁନିଗୁଡ଼ା ଟିକରପଡ଼ା ପରି ଅନେକ ସ୍ଥାନରେ ଡ୍ରେନ୍ ଚୁକ୍ ହୋଇ ପାଣି ଜମି ରହି ଦୁର୍ଗନ୍ଧ ହେଉଛି ଏବଂ ଏହା ଡେଙ୍ଗୁ ମଶା ଜନ୍ମ ପାଇଁ ସହାୟକ ହୋଇଛି। ମୁନିଗୁଡ଼ା ହାଇସ୍କୁଲର ଡ୍ରେନ୍, ଶୁଣ୍ଢି ସାହି, ଗଣେଶନଗର ଡ୍ରେନ୍, ପାଇକ ସାହି, ଖମନ ସାହି, ଗୌଡ଼ ସାହିରେ ଥିବା ଡ୍ରେନ୍ଗୁଡ଼ିକ ପୋତି ହେବା ସହ ପାଣି ଜମାଟ ବାନ୍ଧିଥିବା ଦେଖିବାକୁ ମିଳିଛି। ବର୍ଷାଦିନ ପୂର୍ବରୁ ଏହାର ବ୍ୟବସ୍ଥା ନ କଲେ ଅନେକ ନିରୀହ ମଣିଷମାନେ ଅଜଣା ରୋଗରେ ଆକ୍ରାନ୍ତ ହେବାକୁ ବେଶି ସମୟ ଲାଗିବନି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏ ବିଷୟକୁ ନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ ଜଗତ ସବରଙ୍କ ସହ ଆଲୋଚନା କରିବାରୁ ସେ ଯଥାଶୀଘ୍ର ଡ୍ରେନେଜ୍ ବ୍ୟବସ୍ଥାର ସୁପରିଚାଳନା କରିବା ସହ ଡେଙ୍ଗୁ ସଂକ୍ରମଣ ରୋକିବା ପାଇଁ ବ୍ଲକ ଜିଲ୍ଲା ପ୍ରଶାସନଙ୍କ ସହ ମିଶି ପଦକ୍ଷେପ ନେବ ବୋଲି କହିଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ସନାତନ ନାୟକ ରିପୋର୍ଟ, ଜିଲ୍ଲା ଖବର। ଶଙ୍କର ରାଉଳ ହାଇସ୍କୁଲ ରୋଡ୍, ଘର ମୋର ଏଠି। ଆଉ ଅଭିଯୋଗ କାରଣ ହେଇଛି ଯେ ଏଠାରେ ଯେତିକି ସବୁ ପୁରା ବସ୍ ଷ୍ଟାଣ୍ଡରୁ ଯେତିକି ସବୁ ଅଳିଆ ଫଳିଆ ଆସୁଛି, ଆମର ହାଇସ୍କୁଲ ରୋଡ୍ର ଯେଉଁ ଡ୍ରେନ୍ ଅଛି ପୁରା ଜାମ୍ ହେଇକିରି ଅଛି। ପ୍ରଶାସନକୁ 2-3 ଥର କହିସାରିଲେଣି, ସରପଞ୍ଚକୁ ବି ଗୋଟେ 8 ଥର କୁହାହେଲାଣି, ହେଲେ ବି ଆଜି କରିବା, କାଲି କରିବା, କାଲି କରିବା। ଏବେ ଦେଖନ୍ତୁ, ଏବେ ଟିକରପଡ଼ାରେ ଯେଉଁ ପ୍ରକାର ଡେଙ୍ଗୁ ରୋଗ ହେଲା, ସେ ପ୍ରକାର ଡେଙ୍ଗୁ ରୋଗ ଯଦି ଏଠି ଆତଙ୍କ ଖେଳିଯିବ, ଆମେ ସବୁ ଯାକ ଭୟଭୀତ ହେଇକିରି ଅଛୁ। ସେଥିପାଇଁ ଆପଣମାନଙ୍କ ପାଇଁ ଆମେ ଅନୁରୋଧ କରୁଛୁ, କେଉଁ ପ୍ରକାର ପରିସ୍ଥିତିରେ ଏଇ ଜିନିଷଟାକୁ ଟିକେ କ୍ଲିନ୍ କଲେ ଭଲ ଥିବ। ଅଭିଯୋଗ କରାହେଇଥିଲା ସାର୍, ଆଉ ସରପଞ୍ଚ ମହୋଦୟକୁ ବି କୁହାହେଇଥିଲା, ସରପଞ୍ଚ ମହୋଦୟ ବି ହଁ କରିବା, ହଁ କରିବା ବୋଲୁଥିଲେ, ଗ୍ରାମସେବକ ବି କୁହାହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର ପଦକ୍ଷେପ କିଛି ନେଇନ ସାର୍। ବିଡ଼ିଓଙ୍କ ସହିତ ପରାମର୍ଶ କରିଥିଲେ କି ଆପଣ ସାର୍? ବିଡ଼ିଓଙ୍କ ସହିତ ଦେଖା ନାହିଁ ସାର୍, ବିଡ଼ିଓ ସାଙ୍ଗରେ ମୁଁ ଦେଖା ଦର୍ଶନ ହେଇନି, କିନ୍ତୁ ସରପଞ୍ଚ ଆଉ ସାର୍ କଥା। ଆଜି କେତେଦିନ ହେଲା ଏଇଟା ଏଇ ସମସ୍ୟା ରହିଛି? ଏ ସମସ୍ୟା ପ୍ରାୟ ହେଇଯିବ, ପ୍ରାୟ 8-9 ମାସ ହେଲା ହେଇଯିବ। ଆଉ କ'ଣ ସମସ୍ୟା ହେଉଛି? ଆଉ ଯେତେବେଳେ ବର୍ଷା ହେବ, ଏବେ ତ ବର୍ଷା ସିଜନ୍ ପଳେଇ ଆସିଲା, ଯେତେବେଳେ ବର୍ଷା ହେବ, ବର୍ଷାରେ ସବୁ ଯାକ କାଚଟା ଆସୁଛି, ଦେଖନ୍ତୁ ଘରେ ଯାକ ପୁଣି ସବୁ ଯାକ ପଳେଇ ଯାଉଛି, ପୁରା ରହି ପୁରା ଏତେ ସ୍ମେଲ୍ ହେଉଛି କହିବାକୁ ନାହିଁ। ସାର୍ ମୁଁ ହେଉଛି ହାଇସ୍କୁଲ ରୋଡ୍ ମୁନିଗୁଡ଼ା ବଗିଚା ସାହି ଆମର ନା, ଆଉ ମଧୁ ବେହେରା ସାର୍। କ'ଣ ଆଜ୍ଞା ଅଭିଯୋଗ କି ଯେ ସାର୍, ଗତ 2 ମାସ ହେଲାଣି ଆଉ ଟିକରପଡ଼ାରେ ସାର୍ ଡେଙ୍ଗୁ ରୋଗୀରେ ଗୋଟେ 20-25 ଜଣ ଖଣ୍ଡେ ଖରାପ ହୋଇଗଲାଣି ସାର୍, ଆଉ ଆମ ସାହିରେ ଡ୍ରେନ୍ ଗୁଡ଼ାକ ପୁରା ଭର୍ତ୍ତି ହେଇକିରି ଅଛି, ଆଉ ବର୍ତ୍ତମାନ କେତେ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି, ଆଉ ଆଗାମୀ ଦିନରେ ଯଦି ଅଭିଯୋଗ ନ ଶୁଣିଲେ ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ ସାର୍, ଆମେ ଭୟଭୀତ ବର୍ତ୍ତମାନ ଭୟଭୀତ ହେଇକିରି ଅଛୁ। ହେଲେ ଏ ବିଷୟରେ କାହାକୁ ପ୍ରଶାସନକୁ ଜଣାଇଥିଲେ? ଏ ବିଷୟରେ ସ୍ଥାନୀୟ ସରପଞ୍ଚ ଆଉ VLW ଆମେ ଜଣାଇଥିଲୁ ସାର୍।